ଜୟ ଜଗନ୍ନାଥ students, welcome to five two education. ଆଜି ଆମେ ଆପଣମାନଙ୍କ ପାଇଁ କିଛି ଜିକେ ସିରିଜ୍ ନେଇ ଆସିଛୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗେ ତେବେ ଭଲ ଭଲ କମେଣ୍ଟ ଦିଅନ୍ତୁ। ଯଦି କିଛି ଅବୁଝା ରହିଯାଏ ତେବେ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, ଭିଡ଼ିଓ ଦେଖିବା ପୂର୍ବରୁ ସର୍ବପ୍ରଥମେ କହିବି, ଆପଣମାନେ ଯଦି ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଠିକ୍ ଅଛି, ଭିଡ଼ିଓ ଦେଖିବା। ଠିକ୍ ଅଛି, ଏବେ ପ୍ରଥମ ପ୍ରଶ୍ନକୁ ଯିବା। ଅନ୍ଧକାରର ମହାଦେଶ କାହାକୁ କୁହାଯାଏ? Option A Africa, option B England, option C Bharat, option D Pakistan. କୁହନ୍ତୁ। ଠିକ୍ ଦେଖନ୍ତୁ, ଏଠାରେ ଆଫ୍ରିକା ହିଁ ହେଉଛି ଏକ ମହାଦେଶ ଏବଂ ଭାରତ, ଇଂଲଣ୍ଡ, ପାକିସ୍ତାନ ଏସବୁ ଦେଶ ଆପଣମାନେ ଜାଣିଥିବେ। ସେଥିପାଇଁ ଅନ୍ଧକାର ମହାଦେଶ ହେଉଛି ଅପସନ୍ ଏ ଆଫ୍ରିକା। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ରହୁଛି, କେଉଁ ନଦୀକୁ ବେଙ୍ଗଲର ଦୁଃଖ କୁହାଯାଏ? କେଉଁ ନଦୀକୁ ବେଙ୍ଗଲର ଦୁଃଖ କୁହାଯାଏ? ଅପସନ୍ ଏ ମହାନଦୀ, ବି ଦାମୋଦର ନଦୀ, ସି ସିନ୍ଧୁ ନଦୀ, ଅପସନ୍ ଡି କୃଷ୍ଣ ନଦୀ। ଏହାର ଆନ୍ସର ହେଉଛି ଅପସନ୍ ବି ଦାମୋଦର ନଦୀ। ଅପସନ୍ ବି ଦାମୋଦର ନଦୀ। ଏହି ଦାମୋଦର ନଦୀ ଦ୍ୱାରା ଅନେକ ଲୋକ ପ୍ରଭାବିତ ହୋଇଥାନ୍ତି। ଦାମୋଦର ନଦୀରେ ବନ୍ୟା ହୋଇ ପଶ୍ଚିମବଙ୍ଗର ଅନେକ ଲୋକ ପ୍ରଭାବିତ ହୋଇଥାନ୍ତି। ସେଥିପାଇଁ ପଶ୍ଚିମବଙ୍ଗ ବେଙ୍ଗଲକୁ ଦାମୋଦର ନଦୀର ଦୁଃଖ ବୋଲି କୁହାଯାଇଛି। ଏବେ ନେକ୍ସଟ ପ୍ରଶ୍ନ ଦେଖିବା। କାହାକୁ ଭାରତର ଭୂସ୍ୱର୍ଗ କୁହାଯାଏ? କାହାକୁ ଭାରତର ଭୂସ୍ୱର୍ଗ କୁହାଯାଏ? ଆମର ତ ଗୋଟେ ସ୍ୱର୍ଗ ରହିଛି ଓଡ଼ିଶାର ପୁରୀ ଜିଲ୍ଲାରେ, କିନ୍ତୁ ସେ ସ୍ୱର୍ଗ ନୁହେଁ। ଭାରତର ଭୂସ୍ୱର୍ଗ କାହାକୁ କୁହାଯାଏ? Option A Odisha, B Kashmir, C Rajasthan, option D Delhi. ଏହାର ସଠିକ୍ ଆନ୍ସର ହେଉଛି option B Kashmir. Option B Kashmir. ଏବେ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ ରହୁଛି ଆପଣମାନଙ୍କ ପାଇଁ? ପର୍ବତମୟ ଦେଶ କାହାକୁ କୁହାଯାଏ? ପର୍ବତମୟ ଦେଶ କାହାକୁ କୁହାଯାଏ? Option A Sri Lanka, B Africa, C Palestine, option D Iran. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ପାଲେଷ୍ଟାଇନ୍। ପାଲେଷ୍ଟାଇନ୍କୁ ଏକ ପର୍ବତମୟ ଦେଶ କୁହାଯାଇଥାଏ। ଯେପରି ପଞ୍ଜାବକୁ ପଞ୍ଚ ନଦୀର ଦେଶ ବୋଲି କୁହାଯାଇଥାଏ, ସେହିପରି ପାଲେଷ୍ଟାଇନ୍କୁ ପର୍ବତମୟ ଦେଶ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ଏବେ ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ରହୁଛି ଆପଣମାନଙ୍କ ପାଇଁ। ଭୂମିକମ୍ପର ଦେଶ କାହାକୁ କୁହାଯାଏ? ଭୂମିକମ୍ପର ଦେଶ କାହାକୁ କୁହାଯାଏ? Option A Bharat, B Japan, C America, D Pakistan. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଜାପାନ। ଆପଣମାନେ ଜାଣିଥିବେ 2004 ମସିହାରେ ଜାପାନକୁ ଏକ ବଡ଼ ଧରଣର ସୁନାମି ଆସିଥିଲା, ଯାହାଦ୍ୱାରା କି ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ ଏବଂ ହଜାର ହଜାର ଘର ଦ୍ୱାର କ୍ଷୟକ୍ଷତି ହୋଇଥିଲା। ସେଇଦିନ ଠାରୁ ଭୂମିକମ୍ପ ଦେଶ ଜାପାନ ବୋଲି କୁହାଯାଇଥାଏ। ନେକ୍ସଟ, ମନ୍ଦିର ମାଳିନୀ ଦେଶ କାହାକୁ କୁହାଯାଏ? ମନ୍ଦିର ମାଳିନୀ ଦେଶ କାହାକୁ କୁହାଯାଏ? Option A Bharat, B Africa, C America, option D Pakistan. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଭାରତ। ଆପଣମାନେ ଜାଣିଥିବେ ଭାରତରେ ସବୁଠାରୁ ଅଧିକ ଦେବାଦେବୀ ରହୁଛନ୍ତି, ଯେହେତୁ 33 କୋଟି ଦେବାଦେବୀଙ୍କର ଗନ୍ତାଘର, ଅଧିକାଂଶ ମନ୍ଦିର ସେଥିପାଇଁ ରହିଛି, ସେଥିପାଇଁ ମନ୍ଦିର ମାଳିନୀ ଦେଶ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ରହୁଛି ଆପଣମାନଙ୍କ ପାଇଁ। ବଜ୍ରପାତର ଦେଶ କାହାକୁ କୁହାଯାଏ? Option A Bhutan, B Korea, C Rome, option D Japan. ବଜ୍ରପାତର ଦେଶ କାହାକୁ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ଡି ଜାପାନ। ଜାପାନ ବହୁତ କ୍ଷୟକ୍ଷତି ସହି ଆସିଲାଣି। ସେ ଆଟମ ବମ୍ଠୁ ଧରି ଆମର ଏବେ ଯେଉଁ ଆପଣମାନଙ୍କୁ କହୁଥିଲି ସୁନାମି, ବହୁତ କ୍ଷୟକ୍ଷତି ଜାପାନ ସହୁଛି। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଛି। କେନାଲର ଦେଶ କାହାକୁ କୁହାଯାଏ? କେନାଲର ଦେଶ କାହାକୁ କୁହାଯାଏ? Option A Bharat, B Pakistan, C Japan, option D America. Option A Bharat, B Pakistan, C Japan, option D America. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ପାକିସ୍ତାନ। ପାକିସ୍ତାନକୁ କେନାଲର ଦେଶ ବୋଲି କୁହାଯାଇଥାଏ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହୁଛି? ଫୁଲର ଦେଶ କାହାକୁ କୁହାଯାଏ? ଗୋଲାପ ଫୁଲର ଦେଶ କାହାକୁ କୁହାଯାଏ? Option A Bulgaria, B Arab, C Japan, D ମିଶର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ବୁଲଗେରିଆ। ଯେପରି ଜୟପୁରକୁ ଗୋଲାପୀ ନଗର ବୋଲି କୁହାଯାଏ, ସେହିପରି ବୁଲଗେରିଆକୁ ଗୋଲାପ ଫୁଲର ଦେଶ ବୋଲି କୁହାଯାଇଥାଏ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ରହୁଛି ଆପଣମାନଙ୍କ ପାଇଁ। କଇଁର ଦେଶ କାହାକୁ କୁହାଯାଏ? Option A Canada, B Pakistan, C Bharat, D Russia. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କାନାଡ଼ା। କାନାଡ଼ାକୁ କଇଁର ଦେଶ କୁହାଯାଇଥାଏ। Thanks to all, ଯେହେତୁ ଆପଣମାନେ ଆମ ଭିଡ଼ିଓକୁ ଦେଖିଲେ ଏବଂ ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେମାନେ ଆପଣମାନଙ୍କ ଉପରେ ଏହିପରି ଅନେକ ଅନେକ ଭଲ ଭଲ ଭିଡ଼ିଓ ନେଇ ଆସିବୁ ଏବଂ ଜିକେ ସିରିଜ୍, ମ୍ୟାଥ୍ ସିରିଜ୍ ଏପରି ଅନେକ ଭିଡ଼ିଓ ନେଇ ଆସିବୁ। Thanks to all, ଧନ୍ୟବାଦ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।